ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଦିନ ମୋ ପାଇଁ ଯେତିକି ସ୍ପେଶିଆଲ ଥିଲା, ମନରେ ମଧ୍ୟ ସେତିକି ଡର ଥିଲା। ବଟ୍ ସାହସ କରିକି, ମନରେ ସାହସ ନେଇକି ଆମେ ବାହାରି ଗଲୁ ହସ୍ପିଟାଲକୁ। ଏହି ସମୟର କିଛିଟା ମୁହୂର୍ତ୍ତକୁ ମୁଁ ମୋର କ୍ୟାମେରାରେ ରେକର୍ଡ଼ କରିକି ଆପଣମାନଙ୍କ ସହିତ ସେୟାର କରୁ। ରୋଡ଼ରେ ଯିବା ସମୟରେ ବାହାରରେ ଭ୍ୟୁ ବହୁତ ସୁନ୍ଦର ଲାଗୁଥିଲା। ଗାଡ଼ିରେ ବସି ବସି ମୁଁ ସେଇ ଛୋଟ ଛୋଟ ମୋମେଣ୍ଟକୁ ଏନ୍ଜୟ କରିଥିଲି। ହସ୍ପିଟାଲକୁ ଏଇ ଦେଖନ୍ତୁ, ଏ ହେଉଛି ରାସ୍ତାରେ କିଛି ଭିଡ଼ିଓକୁ ମୁଁ ମୋର କ୍ୟାମେରାରେ କ୍ୟାପଚର୍ କରିଛି, ଆପଣଙ୍କ ସହିତ ସେୟାର କରୁଛି। ହସ୍ପିଟାଲ ଯିବାର କାରଣ ହେଇକି ଯେ ଆମର ୟାଙ୍କର ପ୍ରତି 2 ମାସକୁ ଆମେ ହସ୍ପିଟାଲ ଯାଉ ଫୁଲ୍ ବଡି ଚେକଅପ୍ ପାଇଁ। ୟାଙ୍କର ଦେହ ଆଜି ପ୍ରାୟ ଏପ୍ରିଲ ମାସ 2025ରେ ୟାଙ୍କର ଦେହ ବହୁତ ଖରାପ ହେଇଥିଲା, ଯାହାକି ୟାଙ୍କୁ ଭେଣ୍ଟିଲେଟର ରଖିବା ପାଇଁ ପଡ଼ିଥିଲା। ସେଥିରେ କିଛି ରିକଭରି କରିକି ଆସିଲା ପରେ ଆମେ ଏବେ ସେ ଟିକେ ଏବେ ସୁସ୍ଥ ଅଛନ୍ତି। ତଥାପି ପ୍ରତି 2 ମାସକୁ ଆମେ ଯାଉ ଚେକଅପ୍ ପାଇଁ। ତ ସେଥିପାଇଁ ଆଜିର 2 ମାସ ଏବଭ୍ ହେଇଗଲାଣି ଯାଇନଥିଲୁ। ଆଜିର ସମୟ ଟିକେ କାଢ଼ିକି ଆମେ ଗଲୁ ଡକ୍ଟର ପାଖକୁ। ତଥାପି ଟିକେ ମନରେ ଡର ଥିଲା, କ'ଣ ନାହିଁ କ'ଣ ହେବ। ମନରେ ସବୁବେଳେ ମନେ ମନେ ଭାବୁଥିଲି, ସବୁ ଠିକ୍ ଥିବ ତ, କିଛି ପ୍ରୋବ୍ଲେମ୍ ନଥିବ ତ? କାହିଁକି ନା ଦେଖନ୍ତୁ, ଯିଏ ଯେତେ ଯେମିତି ଥାଆନ୍ତୁ ନା କାହିଁକି, ପରିବାରରେ କାହାର ବି ଦେହ ଯଦି ଟିକେ ଅସୁସ୍ଥ ହେଇଯାଏ ନା, ସେଠି ପୁରା ସମସ୍ତେ ଭାଙ୍ଗି ପଡ଼ନ୍ତି। ଠିକ୍ ସେହିପରି ଆମେ ଏବେ ହସ୍ପିଟାଲରେ ପହଞ୍ଚିଗଲୁ। ଏ ଦେଖନ୍ତୁ, ଏଇଟା ହେଉଛି ହସ୍ପିଟାଲ। ଏଇଟା ହାଇଦ୍ରାବାଦ ନିଜାମପେଟରେ ପଡ଼ୁଛି। ଏ ହସ୍ପିଟାଲର ନାମ ହେଉଛି ଶ୍ରୀ ଶ୍ରୀ ହୋଲିଷ୍ଟିକ୍ ହସ୍ପିଟାଲ। ବହୁତ ବଡ଼ ହସ୍ପିଟାଲଟି। ଫାଇନାଲି ଆମେ ହସ୍ପିଟାଲରେ ପହଞ୍ଚିଗଲୁ। ମନ ଭିତରେ ଡର ବି ଥିଲା। ଏବେ ଦେଖନ୍ତୁ, ଆମେ ହସ୍ପିଟାଲରେ ପହଞ୍ଚିଗଲୁ। ଏବେ ସେ ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ। ମୁଁ ଏଥିରେ ଅଳ୍ପ କିଛି ଭିଡ଼ିଓ ସୁଟ୍ କରିଛି, ଭଲ କି ସୁଟ୍ କରିନାହିଁ, କାହିଁକିନା ହସ୍ପିଟାଲରେ କିଏ କ'ଣ କହିବ। ଏଇ ଦେଖନ୍ତୁ ତାକୁ, ସେ କେମିତି ହେଉଛି, ମଙ୍କି ଭଳିଆ ଡ୍ୟାନ୍ସ କରୁଛି। ତାପରେ ଆମେ ଗଲୁ ରିସେପସନ୍କୁ। ସେଠି ସାରଙ୍କ ଆପଏଣ୍ଟମେଣ୍ଟ ନେଇକି ଉପରକୁ ଗଲୁ। ତାପରେ ଏଠି ଦେଖିଲୁ ଯେ କେତେ ସବୁ ଡକ୍ଟରଙ୍କ ସବୁ ପୋଷ୍ଟର ଲଗା ହେଇଛି। ଆମେ ସେଠି ଗଲା ପରେ ଆମକୁ କିଛି ସମୟ ୱେଟ୍ ୱେଟ୍ କରିବା ପାଇଁ କହିଲେ। ଆମେ ସେଠି ବସିଲୁ, କାହିଁକିନା ସମସ୍ତେ ଆଗରୁ ଆସୁଛନ୍ତି ନା ସିରିଏଲ୍ ବାଇ। ତ ଆମେ ସେଠି ବସି ୱେଟ୍ କଲୁ। ଏଇ ଦେଖ, ସେ ତା ବାପା ସହିତ ଖେଳୁଛି, ଯେମିତି ତା ବାପାର ମାଇଣ୍ଡ ଟିକେ ଫ୍ରେଶ୍ ରହିବ। ତାପରେ ସାରଙ୍କୁ ଗଲୁ ତା ଭିତରେ ଦେଖିବା ପାଇଁ। କାହିଁ ସେଠି ମୋବାଇଲ ତ ଆମେ ଆଉ ରେକର୍ଡ଼ କରିନୁ। ତା ଭିତରେ ସାର୍ କ'ଣ କହିଲେ ନ କହିଲେ, ସାର୍ କହିଲେ ଯେ ଏବେ ସବୁ ଠିକ୍ଠାକ୍ ଅଛି। ଆଉ ମୁଁ ସେଥିରେ ମୋବାଇଲ ନେଇନଥିଲି, ଏଲାଉ ନଥିଲା। ତ ଏଇ ଅଳ୍ପ କିଛି ଭିଡ଼ିଓ ମୁଁ ହସ୍ପିଟାଲରେ ରେକର୍ଡ଼ କରିଛି, ଆପଣମାନଙ୍କ ସହିତ ସେୟାର କରୁଛି। ସେଠିକି ଚେକଅପ୍ ସରିଲା ପରେ ଆମେ ପଳେଇ ଆସିଲୁ। ଏଥିରେ ପୁଣି ବହୁତ ରାତି ହେଇଗଲାଣି। ସାରଙ୍କ କଥା ଶୁଣିକି ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଇଥିଲା, କାହିଁକିନା କିଛି ବି ଏବେ ପ୍ରୋବ୍ଲେମ୍ ନାହିଁ। ତାପରେ ଯାଇକି ଆୟୁଷି ଆଇସ୍କ୍ରିମ୍ ଖାଇଲା। ତାକୁ ଆଇସ୍କ୍ରିମ୍ ବହୁତ ପସନ୍ଦ। ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ପିଜା ଅର୍ଡ଼ର କଲୁ। ପିଜା ଅର୍ଡ଼ର କରିକି ଆମେ ସମସ୍ତେ ଖାଇଲୁ। ଗୋଟେ ପିଜାରେ ବାପା, ମା, ଝିଅ ସମସ୍ତେ ଖାଇଲୁ। ଦେଖନ୍ତୁ, କାହିଁକିନା କିଛି କିଛି ମୁହୂର୍ତ୍ତ ଏମିତି ଥାଏ, ଆମେ ଯଦି କିଛିଟା ଅଳ୍ପ ସମୟ ଫ୍ୟାମିଲି ମାନଙ୍କ ସହିତ ଯଦି ଟାଇମ୍ ସ୍ପେଣ୍ଡ କରୁ, ତାହେଲେ ସେଇ ଦିନଟି ବହୁତ ସ୍ପେଶିଆଲ୍ ହେଇଯାଏ। ଠିକ୍ କହିଲି ନା ସାଙ୍ଗମାନେ? ଠିକ୍ ସେହିପରି ଆପଣମାନେ ବି ଆପଣମାନଙ୍କ ଫ୍ୟାମିଲି ସହିତ ଅଳ୍ପ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ତ ଆପଣମାନଙ୍କୁ ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓର ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ସାଙ୍ଗମାନେ। ବାଏ।